ନମସ୍କାର ସାଙ୍ଗମାନେ, ମୋର ଆଉ ଗୋଟେ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଝିଅକୁ ଆଣିବାକୁ ତା ଡାଡ଼ି ଯାଇଥିଲେ। ତ ମୁଁ ଏଠି ଯାଇଥିଲି ଟିକେ, ଏଠି ସାଲମା ଗଛ ଗୋଟେ ହେଇଥିଲା, ତ ତାକୁ ବିଛେଇକି ଆଣିବା ପାଇଁ। ତ ସେ ମୋତେ ବିଛେଇକି ଦେଲେ, ମୁଁ ନେଇକି ଆସିଲି। ତ ଆସିକି ଏଠି ଆମେ ଖାଇବା ପାଇଁ ବସି ଯାଇଥିଲୁ। ଦାଦା ଦିଦି ଖାଉଛନ୍ତି ଏଠି ଗରମ ଭାତ, ଆମେ ଖାଉଛୁ ଏଠି ପଖାଳ ଦୁଇ ଜଣ। ତ ଆଜି ଖାଇବାରେ ହେଇଥିଲା ଫୁଲକୋବି ଆଳୁ ତରକାରୀ, ଏଠି ବିନ୍ସ ଆଳୁ କଷା ହେଇଥିଲା। ତ ଆଉ ମୁଁ ଯେଉଁ ସାଲମା ଆଣିଥିଲି, ସେଇଟା ଆମର ହେଇଥିଲା ଗୋଟେ ରସୁଣ କଞ୍ଚା ଲଙ୍କା ଦେଇକି ଆମ ଦାଦା ଗୋଟେ ମସ୍ତ ଦଳିଥିଲେ, କିନ୍ତୁ ବହୁତ ଟେଷ୍ଟି ହେଇଥିଲା। ତ ଦାଦା ଏଠି ଖାଇକି କହୁଛନ୍ତି, ପୁରା ମସ୍ତ ହେଇଛି ପୁରା ପାଗଟା। ତ ଏଠି ଖାଇ ପିଇକି ଟିକେ ରେଷ୍ଟ ନେଇଥିଲୁ। ଉଠିକି 3ଟା ସମୟରେ ଦିଦି ଏଠି ଧାନ ଶୋଉଥିଲେ। ତ ମୁଁ କହିଲି, ସେ ଚୁଲିରେ ଟିକେ ଆଳୁ, ବାଇଗଣ, ଟମାଟୋ ଟିକେ ପୋଡ଼ି ଦିଅ, ଖାଇବା ଭାତ। ତ ଛୋଟବେଳେ ଯେତିକି 10ଟା ସମୟରେ ସ୍କୁଲ ଯାଉଥିଲୁ, ତ ଧାନ ଉଷୁନା ଚୁଲିରେ ଆଗରୁ ଆମର ଧାନ ଓଷା ହୁଏ, ମା ସାରୁ, ଆଳୁ ତ ସବୁ ଏମିତି ପୋଡ଼ିକି ଦିଏ ନା, ମନେ ପଡ଼ିଗଲା ତ ଛୋଟ ଦିନ କଥା। ସେଥିପାଇଁ ଦିଦିଙ୍କୁ କହିଲୁ, ଟିକେ ପୋଡ଼ି ଦିଅ, ଖାଇବା ଭାତ। ତ ସେ ପୋଡ଼ିକି ଆଣିକି ଏଠି ଆମେ ସମସ୍ତେ ଖାଇଦେଲୁ ଭାତ ସମସ୍ତେ ବସିକି। ଆମ ପୁଅ, ଦିଦି, ତା ତା ଡାଡ଼ି ଆଉ ଆମ ଝିଅ ସବୁ ବସିକି ଏଠି ଖାଇଦେଲୁ 4ଟା ସମୟର। ତ ଆମ ପୁଅ କହୁଛି, ପୁରା ଟେଷ୍ଟି ହେଇଛି ପୁରା ଖାଇବାଟା। ତ ଖାଇକି ଏଠି ସନ୍ଧ୍ୟା ସମୟରେ ଆମ ମାମନ ଗୋଟେ କ'ଣ କେକ୍ ବନଉଥିଲା। ତ କି କେକ୍ ଏଟା ମୁଁ ଜାଣିନି, ତାର ବନଉଥିଲା କ'ଣ ସୁଜିର। ତ ତାପରେ ସନ୍ଧ୍ୟା ସମୟରେ ଆମର ଆସିଥିଲା ଘରକୁ ବରା ଆଉ ଆଳୁ କଷା, ତ ତାକୁ ବି ଖାଇଦେଲୁ। ତାପରେ ରାତିରେ ଆମର ଖାଇବାର ହେଇଥିଲା ଆମର ଚକୁଳି ଆଉ ଆଳୁ ତରକାରୀ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।